ତମେ କଥା କଥାରେ ହସୁଛ, କଥା କଥାରେ ସେ ଝଗଡ଼ା କରେ, କଥା କଥାରେ ଚିଲ୍ଲାଅ ନାହିଁ, କଥା କଥାରେ ଧମକ ଦିଅ ନାହିଁ। ଗାଇଜ୍, ଏହିସବୁ ସେଣ୍ଟେନ୍ସକୁ ଆମେ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ବ୍ୟବହାର କରିଥାଉ। ଆଜିର ଏହି ଭିଡ଼ିଓରେ ଆମେ ଏହାର ଇଂଲିଶ ଜାଣିବା। ଚାଲନ୍ତୁ ପ୍ରଥମେ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିବାକୁ ପଡ଼ିବ ଆକର୍ଡ଼ିଂ ଟୁ ଟେନ୍ସ। ତାପରେ ଆପଣ ଲେଖିବେ ଅନ୍ ଏଭ୍ରି ସିଙ୍ଗଲ୍ ମ୍ୟାଟର। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାହାଯ୍ୟରେ ଏହାକୁ ଭଲ ଭାବରେ ବୁଝିନେବା। କଥା କଥାରେ ସେ ଝଗଡ଼ା କରେ। She quarrels on every single matter. She quarrels on every single matter. ତମେ କଥା କଥାରେ ହସୁଛ। You keep laughing on every single matter. You keep laughing on every single matter. କଥା କଥାରେ ମଜାକ କର ନାହିଁ। Don't joke on every single matter. Don't joke on every single matter. କଥା କଥାରେ ଚିଲ୍ଲାଅ ନାହିଁ। Don't shout on every single matter. Don't shout on every single matter. କଥା କଥାରେ ପଚାର ନାହିଁ। Don't ask on every single matter. Don't ask on every single matter. ସେ କଥା କଥାରେ ଲଢ଼େଇ କରେ। He fights on every single matter. He fights on every single matter. ଆମକୁ କଥା କଥାରେ ଚିନ୍ତା କରିବା ଦରକାର ନାହିଁ। We shouldn't worry on every single matter. We shouldn't worry on every single matter. କଥା କଥାରେ ଧମକ ଦିଅ ନାହିଁ। Don't threaten on every single matter. Don't threaten on every single matter.